ବର୍ତ୍ତମାନ ସାରା ଦେଶରେ କରୋନାର ସେକେଣ୍ଡ ଷ୍ଟ୍ରେନ୍ ବା ଦ୍ୱିତୀୟ ଲହର ବର୍ତ୍ତମାନକୁ ଆତଙ୍କ ସୃଷ୍ଟି କରିଛି। ବର୍ତ୍ତମାନ ଦେଖିବାକୁ ଗଲେ ସେହିଭଳି ଭାବରେ ରାଜ୍ୟ କିମ୍ବା କନ୍ଧମାଳ ଜିଲ୍ଲାରେ ମଧ୍ୟ ତାହାର ପ୍ରଭାବ ଦିନକୁ ଦିନ ଦେଖିବାକୁ ମିଳୁଛି। କନ୍ଧମାଳରେ ମଧ୍ୟ ହୁ ହୁ ହୋଇ ବଢ଼ୁଛି। ତ ଏହାକୁ ଦୃଷ୍ଟିରେ ରଖି ସରକାର ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି ଏବଂ ଆଗାମୀ ସପ୍ତାହଠାରୁ ଶନିବାର ରବିବାର ସପ୍ତାହାନ୍ତ ଦୁଇ ଦିନ ସଟ୍ଡାଉନ୍ ମଧ୍ୟ ଘୋଷଣା କରିଛନ୍ତି। ତ ବର୍ତ୍ତମାନକୁ କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଘନ ଘନ ପୋଲିସ ପଇଁତରା ମାରୁଛି ଯେ ଅମାନିଆମାନଙ୍କୁ କିଭଳି ଭାବରେ ଅଟକାଯାଇପାରିବ ଏବଂ କରୋନାଠୁ କିଭଳି ଭାବରେ ଆମେ ଜନସମାଜ ମୁକ୍ତ ପାଇବ। ତ ସେହିଭଳି ଭାବରେ ବର୍ତ୍ତମାନକୁ ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ା ଠାରେ। ବାଲିଗୁଡ଼ାରେ ମଧ୍ୟ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ପାଳନ କରାଯାଉଛି ଏବଂ ଗତ ଯେଉଁ ନୂତନ ଷ୍ଟ୍ରେନ୍ ଥିଲା ସେହି ଷ୍ଟ୍ରେନ୍କୁ ଏଠିକାର ଯେଉଁ ଆଇଏଏସ୍ ଥିଲେ ତ ଅତି ଉତ୍ତମ ଭାବରେ ପରିଚାଳନା କରିଥିଲେ ଏବଂ କରୋନାରୁ ରକ୍ଷା ମଧ୍ୟ କରିଥିଲେ। ତ ସିଧାସଳଖ ବର୍ତ୍ତମାନକୁ ଯେଉଁ ଚାଲିଛି ନାଇଟ୍ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁରେ କିଭଳି ଭାବରେ ସେ ପନ୍ଥା ଅବଲମ୍ବନ କରୁଛନ୍ତି ଏବଂ ଯେଉଁ ବର୍ତ୍ତମାନକୁ ଅମାନିଆ ରହିଛନ୍ତି ତ ସେମାନଙ୍କୁ କିଭଳି ଭାବରେ ସାବାଡ଼ କରୁଛନ୍ତି ଏବଂ କରୋନାରୁ କିଭଳି ଭାବରେ ବାଲିଗୁଡ଼ାକୁ ମୁକ୍ତ ରଖିପାରୁଛନ୍ତି, ସିଧାସଳଖ ଆଇଏସିଙ୍କ ସହିତ ଆଲୋଚନା କରିବା। ଆଉ କ'ଣ କହିବା ଆଜ୍ଞା, ଯେଉଁ ବର୍ତ୍ତମାନକୁ ସରକାର ଘୋଷଣା କରିଛନ୍ତି ଦ୍ୱିତୀୟ ଲହର ବର୍ତ୍ତମାନକୁ ବଢ଼ି ବଢ଼ି ଚାଲିଛି, ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, କନ୍ଧମାଳରେ ମଧ୍ୟ ଏହାର ପ୍ରଭାବ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି, ତ ବର୍ତ୍ତମାନକୁ ଯେଉଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି କିଭଳି ଭାବରେ ପରିଚାଳନା କରୁଛନ୍ତି? ସମସ୍ତେ ବର୍ଷେ ହେଲା ଆମେ କରୋନାର ଏଇ ଭୟାବହତା ସାଥିରେ ସଂଶ୍ଲିଷ୍ଟ ଅଛୁ। ପ୍ରତ୍ୟେକ ଲୋକଙ୍କୁ କରୋନା ସମ୍ପର୍କିତ ଗାଇଡ଼ଲାଇନ୍ସ ଭଲ କରି ଜଣା। ମୁଁ ନିବେଦନ କରିବି ବାଲିଗୁଡ଼ା ବାସିନ୍ଦା ନେଇ ସମଗ୍ର ଜିଲ୍ଲାବାସୀ ରାଜ୍ୟବାସୀଙ୍କୁ, ସରକାର ଯେଉଁ ଟାଇମ୍ ଟୁ ଟାଇମ୍ ବିଭିନ୍ନ ଗାଇଡ଼ଲାଇନ୍ସ ଆଣୁଛନ୍ତି ସିଏ ଆମ ଭଲ ପାଇଁ ଆଣୁଛନ୍ତି। ଏଇ ଯେଉଁ ମାନବ ସମାଜ କେମିତି କରୋନା କବଳରୁ ରକ୍ଷା ପାଇବ ତା ପାଇଁ ବୋଲି ସରକାର ବହୁତ ଚେଷ୍ଟିତ ଏବଂ ପୋଲିସ ଯେତେବେଳେ ଡ୍ୟୁଟି କରିବା ପାଇଁ ବାହାରୁଛି ସେହି ସବୁ ଗାଇଡ଼ଲାଇନ୍କୁ ବଳବତ୍ତର ରଖିବା ପାଇଁ ତାକୁ ସମ୍ମାନର ସହିତ ଲୋକ ଗ୍ରହଣ କରନ୍ତୁ। ଏଇଟା ଗୋଟେ ଜୀବନର ଇସ୍ୟୁ ଆସିଗଲା ଏଇଠି। ଆମେ ଯଦି ଆମର ମାନବ ସମାଜ ଏକତ୍ରିତ ହେବା ନ ହେବା କରୋନାକୁ ପ୍ରତିହତ କରିବାଟା ବହୁତ କଷ୍ଟ ହେବ। ଏଇଠି କିଛି ଆମେ ମାର୍କ କରିଛୁ ଲୋକମାନଙ୍କୁ, ପୋଲିସ ଯେତେବେଳେ ଡ୍ୟୁଟି କରି ମନା କରୁଛି ଦୋକାନ ବଜାର ବନ୍ଦ କରିବା ପାଇଁ, ସାମାଜିକ ଦୂରତା ରଖିନା ବୋଲି ଫାଇନ୍ କରୁଛୁ, ମାସ୍କ ପିନ୍ଧିନାହାନ୍ତି ବୋଲି ଫାଇନ୍ କରୁଛୁ, ସେତେବେଳେ କିଛିଟା ରେଜିଷ୍ଟାନ୍ସ ଆସୁଛି। କିନ୍ତୁ ଆମେ ଲୋକଙ୍କୁ ଏତିକି ନିବେଦନ କରିବୁ, ଆମେ ଯାହା ବି କରୁଛୁ ସୋସାଇଟିକୁ କରୋନା କବଳରୁ ବଞ୍ଚିବା ପାଇଁ କରୁଛୁ, ଆମ ହାତରେ ହାତ ମିଶାଇ ସହଯୋଗ କରନ୍ତୁ। ଗତ ବର୍ଷ ଯେଭଳି ବିଭିନ୍ନ ପ୍ରକାର ସଚେତନମୂଳକ ବାର୍ତ୍ତା ଆମେ ପଠାଇଥିଲୁ ସୋସାଇଟିକୁ, ବାଲିଗୁଡ଼ା ଲୋକ ସମ୍ମାନର ସହିତ ମାନିକି ଆମର କାର୍ଯ୍ୟକଳାପକୁ ବହୁତ ଗୁଡ଼ିଏ ସହଯୋଗ କରିଥିଲେ। ତ ଏ ବର୍ଷ ମଧ୍ୟ ଆମେ ନିବେଦନ କରୁଛୁ, ଆମର ଦଣ୍ଡ ମାନେ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ନାଲି ଆଖି ଦେଖେଇ ବାଡ଼ି ଦେଖେଇ କାହାକୁ ଗାଳି କରି ମାଡ଼ ମାରି କେବେ ହେଲେ ଏସବୁ ଜିନିଷ କରାଯାଏନି। ଯେଉଁଦିନ ମଣିଷ ବୁଝିଯିବ ଯେ କରୋନା କ'ଣ, ଆମେ କେମିତି ପୋଲିସ ସାଥିରେ ହାତ ମିଳେଇ ଆମେ କାମ କରିବୁ କେମିତି, ସେତେବେଳେ ହିଁ ଆମର କାର୍ଯ୍ୟ ସହଜ ହେବ ଏବଂ ଗୋଟେ ଜୀବନ ବଞ୍ଚିବାରେ ଆମେ ସହାୟକ ହେବ। ନିଶ୍ଚିତ ଭାବରେ ସାର୍, ଦେଖନ୍ତୁ ଯେଉଁ ଗତ ବର୍ଷ ଯେଉଁ ଗତ ପ୍ରଥମ ପର୍ଯ୍ୟାୟ ଥିଲା ସେତେବେଳେ ଆପଣ ଅଭିନବ ଉପାୟରେ ଲୋକଙ୍କୁ ବୁଝେଇଥିଲେ, ବାଲିଗୁଡ଼ାବାସୀଙ୍କୁ ବୁଝେଇଥିଲେ, କେବଳ ବାଲିଗୁଡ଼ାବାସୀ ନୁହଁ ଆପଣଙ୍କର ମେସେଜ୍ ସାରା ଓଡ଼ିଶାରେ ମଧ୍ୟ ପହଞ୍ଚିଥିଲା, କନ୍ଧମାଳ ଜିଲ୍ଲାକୁ ପହଞ୍ଚିଥିଲା, ଯେଉଁଠିକି ଆପଣ ନିଜେ କରୋନା ପାଇଁ ଗୀତ ଭାଙ୍ଗିଥିଲେ, ଗୀତ ରଚନା କରିଥିଲେ ଏବଂ ତାକୁ ଗାଇକି ମଧ୍ୟ ଲୋକଙ୍କୁ ଇଏ କରିଥିଲେ। ତ ସେତେବେଳେ ମାନେ ସୁପରିଚାଳନା ଆପଣ କରିଥିଲେ, କିନ୍ତୁ ଏଇଥର ଯେଉଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ପୁଣି, ତ ଏହାକୁ କିଭଳି ଭାବରେ ଟ୍ୟାକେଲ୍ କରୁଛନ୍ତି ଆପଣ ବର୍ତ୍ତମାନ? ଦେଖ, କନ୍ଧମାଳ ବାସିନ୍ଦା ଖାସ୍ କରି ବାଲିଗୁଡ଼ା ବାସିନ୍ଦା ଭାରି ସଙ୍ଗୀତ ପ୍ରେମୀ, କଳା ପ୍ରେମୀ। ତ ଆମେ SDPO ପୁରୁଣା SDPO ସାର୍ ଥିଲା, ଆମେ ପୋଲିସର ଏ ଗୋଟେ ଅଭିନବ ଉପାୟ ନାହିଁ, ଆମେ ଲୋକଙ୍କର ନିକଟତର ହେବା ପାଇଁ ଏବଂ ଆମେ କହିଲେ ଦୀପଦ ଲୋକମାନେ ଯେମିତି ତାକୁ ହୃଦୟର ସହ ଶୁଣିବେ, ତେଣୁ ମ୍ୟୁଜିକକୁ ଗୋଟେ ପନ୍ଥା ବାଛିଥିଲୁ ଏବଂ ସେ ଗୀତ ମାଧ୍ୟମରେ ସଚେତନର ବାର୍ତ୍ତା ହିଁ ଲେଖା ହୋଇଥିଲା, ତାକୁ ଲୋକ ବହୁତ ଆଦର ସହ ଗ୍ରହଣ କରିଥିଲେ ଏବଂ ଗାଇଡ଼ଲାଇନ୍ ମାନିଥିଲେ। ତେଣୁ ଏବେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଅଭିନବ ଉପାୟରେ ଆଉ ଖାସ୍ କରିକି ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଆସୁଛି ତାକୁ ବଳବତ୍ତର ରକ୍ଷା କରିବା ପାଇଁ ପ୍ରୟାସ କରୁଛୁ, ଲୋକମାନଙ୍କୁ ନିବେଦନ କରୁଛୁ। ପୋଲିସ ଯେକୌଣସି କାର୍ଯ୍ୟ ପନ୍ଥା ମାଧ୍ୟମରେ ଯଦି ଆପଣଙ୍କ ପାଖକୁ ଏଇ କରୋନାକୁ ପ୍ରତିହତ କରିବା ପାଇଁ ଯେକୌଣସି ଷ୍ଟେପ୍ ନେଉଛି ତାକୁ ସାଦରେ ଗ୍ରହଣ କରନ୍ତୁ, ଆର ଭୟାବହତା ବିଷୟରେ ବୁଝନ୍ତୁ। ଏ ଜୀବନର ଖେଳ, ଜୀବନ ମାନେ ଗୋଟେ ଜୀବନ ଯାଇପାରେ ଆମର ଟିକିଏ ଅସାବଧାନତା ଯୋଗୁଁ, ତେଣୁ ଡ୍ୟୁଟି କରିବା ସଙ୍ଗେ ସଙ୍ଗେ ଆମେ ଏତିକି ଅନୁରୋଧ କରୁଛୁ, ନିଜେ ସଚେତନ ରୁହନ୍ତୁ, ନିଜ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କୁ ସଚେତନ କରାନ୍ତୁ, କରୋନାର ଭୟାବହତା ବିଷୟରେ ବୁଝାନ୍ତୁ ଏବଂ ମାସ୍କ ପରିଧାନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ କରନ୍ତୁ, ଏତେ ଏମର୍ଜେନ୍ସି ନହେଲେ ରୋଡ଼କୁ ଆସନ୍ତୁ ନାହିଁ। ଜୀବନ ବଞ୍ଚିଲେ ଆମେ ସବୁ କାର୍ଯ୍ୟକଳାପ ମାନେ କାର୍ଯ୍ୟକ୍ରମ ଆମେ ପରବର୍ତ୍ତୀ ସମୟରେ କରିପାରିବା। ଆମେ ନୂତନ ପନ୍ଥା ହିସାବରେ ଲୋକଙ୍କୁ ବୁଲି ବୁଲିକରି ମାଇକିଂ କରିକି ଯେଉଁ PA ସିଷ୍ଟମରେ ଆମେ ସଚେତନ କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଆଜ୍ଞା, କିଛି ଦିନ ହେଲାଣି ବର୍ତ୍ତମାନକୁ ନାଇଟ୍ କର୍ଫ୍ୟୁ ଜାରି ରହିଛି, ତ ଆପଣମାନେ ଡ୍ୟୁଟି କରୁଛନ୍ତି, ଆମେ ଦେଖୁଛୁ ବିଭିନ୍ନ ଛକକୁ ଆପଣ ପଇଁତରା ବି ମାରୁଛନ୍ତି, ତ କିଛି ଅମନିଆ ଏଇଠି ବାହାରୁଛନ୍ତି କି ଯେଉଁମାନଙ୍କୁ ଆପଣ କ'ଣ ବିକଳ୍ପ ରଖିଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ? ଆଉ ସେ ଦିନବେଳେ ମଧ୍ୟ ବାଲିଗୁଡ଼ା ସହରରେ ଯେହେତୁ ନାଇଟ୍ କର୍ଫ୍ୟୁ ସରିଗଲା ପରେ ଦିନବେଳେ ମଧ୍ୟ ବଜାର ଭିଡ଼ ଦେଖିବାକୁ ମିଳୁଛି, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରିବା ବ୍ୟବସ୍ଥା କରିଛନ୍ତି ଆପଣ? ଆମେ ବାଲିଗୁଡ଼ା ତହସିଲଦାର ସାର୍ ମୋର ଜଏଣ୍ଟଲି ମାନେ କିଛି ଦୋକାନ ସିଲ୍ କରିବା ପାଇଁ ପ୍ରୟାସ କରିଥିଲୁ, ଆଉ ୟାର ପ୍ରଭାବ ନିଶ୍ଚୟ ପଡ଼ିବ। ଦିନେ ଦୁଇ ଦିନ ହେଲା କିଛିଟା ଦୋକାନ ଯେଉଁଥିରେ ଗହଳି ରହୁଛି ଆଉ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ତାକୁ ସିଲ୍ କରାଯାଇଛି। କିଛି ଅମାନିଆ ରହିବେ ହିଁ ରହିବେ, ସେମାନେ ମାନେ ବୁଝୁନାହାନ୍ତି ସେମାନେ ଯେ ଆମର ଏଇ ଉତ୍ପାତ ଗୁଣ ଆମ ନିଜ ଜୀବନ ସାଙ୍ଗେ ସାଙ୍ଗେ କିଛି ଲୋକଙ୍କର ଜୀବନକୁ ବିପଦରେ ପକାଉଛି, ତେଣୁ ଅମାନିଆ ହୋଇକରି ଲାଭ କ'ଣ ପାଇବେ ସେମାନେ ନିଜେ ବୁଝନ୍ତୁ। କାହିଁକି ପୋଲିସ କାହିଁକି ସରକାର ଏମିତି କହୁଛନ୍ତି, ଏ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ସେମିତି ଜାଣିପାରିଲେ ଅମାନିଆଙ୍କୁ ଦଣ୍ଡ ଦେବା ପାଇଁ ସଫିସିଏଣ୍ଟ ଫାଇନ୍ କରୁଛୁ। ତାଙ୍କ ଦରକାର ପଡ଼ିଲେ ଯେଉଁ ବାଇକର୍ସ ମାନେ ଅଛନ୍ତି, ଉତ୍ପାତ ହେଉଛନ୍ତି, ସେମାନଙ୍କ ଗାଡ଼ି ସିଜ୍ କରିବୁ, ଆଉ ଆଇନ ଅନୁସାରେ ଯାହା ବିଧି ବିଧିବଦ୍ଧ ଦଣ୍ଡ ଦେବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଆଇଏସିଙ୍କ ସହିତ, ଯେଉଁ ବର୍ତ୍ତମାନକୁ ଯେଉଁ ଅମାନିଆମାନେ ରହିଛନ୍ତି ସେମାନଙ୍କର ଫାଇନ୍ର ବ୍ୟବସ୍ଥା କରାଯାଉଛି, ଘନ ଘନ ପୈତରା କରାଯାଉଛି, ତ ଆମେ ବର୍ତ୍ତମାନକୁ ସ୍ଥାନୀୟ ତହସିଲଦାର ଅଛନ୍ତି ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା ଯେ ଆଜ୍ଞା, ବର୍ତ୍ତମାନକୁ ଯେଉଁ ସରକାର ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି, ଆଗାମୀ 2-4 ଦିନ ଗଲେ ଆପଣ ଯେଉଁ ସପ୍ତାହାନ୍ତ ଲକଡାଉନ୍ ମଧ୍ୟ ଘୋଷଣା କରାଯାଉଛି, କିଭଳି ଭାବରେ ବର୍ତ୍ତମାନକୁ ବାଲିଗୁଡ଼ାରେ ନିୟନ୍ତ୍ରଣ କରାଯାଉଛି ଆଉ କିଭଳି ଅମାନିଆଙ୍କୁ ସାବାଡ଼ କରାଯାଉଛି? ଜିଲ୍ଲା ପ୍ରଶାସନଙ୍କର ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କୁ ହଇରାଣ କରିବା ମତଲବରେ ଆମେ କୌଣସି ଏନ୍ଫୋର୍ସମେଣ୍ଟ କରୁନୁ, ଏଇଟା ଲୋକଙ୍କୁ ସଚେତନତା କରାଯାଉଛି। ଲୋକ ତ ସଚେତନତା କରିବା ସତ୍ତ୍ୱେ ଦେଖନ୍ତୁ, ପ୍ରଥମେ ତହସିଲ ତରଫରୁ ମୁଁ 2 ଦିନ ଲୋକଙ୍କୁ ଗାଡ଼ି ମାଧ୍ୟମରେ ଆନାଉନ୍ସ କଲି ଯେ ଏମାନେ ଆମେ ଏମିତି କରୋନା ହୋଇଛି, ସମସ୍ତେ ସାମାଜିକ ଦୂରତା ଆଉ ମାସ୍କ ୟୁଜ୍ କରନ୍ତୁ। ତା ସତ୍ତ୍ୱେ ସେମାନଙ୍କର କୌଣସି ମାନେ ପ୍ରଶାସନଙ୍କର ମାନେ ନିର୍ଦ୍ଦେଶ ପ୍ରଶାସନଙ୍କର ଅନୁରୋଧକୁ ମଧ୍ୟ ଖାତିର କଲେ ନାହିଁ, ପୁଣି ବାଧ୍ୟ ହୋଇ ଆମେ ଡେଲି ଏନ୍ଫୋର୍ସମେଣ୍ଟ କରୁଛୁ। ପ୍ରତିଦିନ ମୁଁ ପେନାଲ୍ଟି ଇମ୍ପୋଜ୍ କରିବା ପାଇଁ ମୋତେ ଇଚ୍ଛା ନାହିଁ, କିନ୍ତୁ ଲୋକ ସଚେତନତା ହେଉନାହାନ୍ତି, ତେଣୁ ବାଧ୍ୟ ହୋଇ ସରକାର ତ କଲେ ରାତ୍ର ନାଇଟ୍ କର୍ଫ୍ୟୁ ପ୍ଲସ୍ ଦିନବେଳା ଆମେ ଡେଲି ଆମେ ଏନ୍ଫୋର୍ସମେଣ୍ଟ କରୁଛୁ, ଆଉ ଲୋକଙ୍କୁ ସଚେତନତା ଆପଣଙ୍କ ମାଧ୍ୟମରେ ଆମେ ଲୋକଙ୍କୁ ଜଣାଇ ଦେଉଛୁ ଯେ ଆପଣମାନେ ସରକାରଙ୍କର ନିୟମ ପାଳନ କରନ୍ତୁ। ଏ କରୋନାକୁ ଆମେ ଏ ଯେଉଁ କରୋନା ଯୁଦ୍ଧ ଏ ଯୁଦ୍ଧକୁ ଆମେ ହରାଇବାକୁ ପଡ଼ିବ, ନଚେତ୍ ଆମେ ବହୁତ ସାଫରେ ରହିବୁ, ବୁଝିଲେ? ନିଶ୍ଚିତ ଭାବେ ସିଧାସଳଖ ତହସିଲଦାର ରହିଛନ୍ତି, ବାଲିଗୁଡ଼ା ତହସିଲଦାର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନକୁ ଯେଉଁ କରୋନାର ଲହରୀ ଚାଲିଛି, ଲୋକ ସଚେତନ ହେବା ଦରକାର। ଲୋକ ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କୁ ଯେତେ ବୁଝାଇଲେ ମଧ୍ୟ ସେମାନେ ବୁଝିବାକୁ ରାଜି ହେଉନାହାନ୍ତି, ତ ସେମାନଙ୍କୁ କିଛି ଫାଇନ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ତ ଆଗାମୀ ଦିନରେ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରି ଯେଉଁ ପୋଲିସ ପ୍ରଶାସନ ରହିଛି ବା ଜିଲ୍ଲା ପ୍ରଶାସନ ରହିଛି ଅମାନିଆମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି। ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନକୁ ରାତିର 9 ବାଜିଛି ବାଲିଗୁଡ଼ାଠାରେ, ବର୍ତ୍ତମାନକୁ ନାଇଟ୍ କର୍ଫ୍ୟୁ ବର୍ତ୍ତମାନକୁ ଆରମ୍ଭ ହୋଇଛି, ଆଉ ଯେଉଁମାନେ ଅତି ଜରୁରୀ ସେବା ଛାଡ଼ି ଅନ୍ୟ କାହାରିକୁ ଛଡ଼ାଯାଉନାହିଁ। ମୁଁ ଦେଖାଇବାକୁ ଚାହୁଁଥିବି ଯେ ବର୍ତ୍ତମାନକୁ ପୋଲିସ ପ୍ରଶାସନ ଏବଂ ତହସିଲଦାର ଯେଉଁ ଗୋଟିଏ ସ୍କୁଟି ଆସିଛି ତାକୁ ଅଟକାଇ ପଚାରୁଛନ୍ତି, ତା'ର ଯୁକ୍ତିଯୁକ୍ତ କାରଣ ଦର୍ଶାଇ ପାରିଲେ ତାକୁ ଛାଡ଼ୁଛନ୍ତି, ଏବଂ ଯଦି ଯୁକ୍ତିଯୁକ୍ତ କାରଣ ଦର୍ଶାଇ ପାରୁନାହାନ୍ତି ତାହେଲେ ତାକୁ ଅଟକାଯାଇ ତାକୁ ଫାଇନ୍ କଟାଯାଉଛି। ତ କରୋନାକୁ ଆଗାମୀ ଦିନରେ କିଭଳି ଭାବରେ ପ୍ରତିହତ କରାଯିବ ସେଥିନେଇ ବର୍ତ୍ତମାନକୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତତ୍ପର ଅଛି। ବାଲିଗୁଡ଼ାରୁ ବ୍ରଜମୋହନ ନାୟକ, ଅର୍ଗସ୍ ନ୍ୟୁଜ୍।